आज सफल होते अन्न पड़ पाए ये कोई नहीं सो सफल होते है हां वार्ड मेंबर प्रदीप भाई जिंदाबाद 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 प्रदीप भाई जिंदाबाद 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 प्रदीप भाई जिंदाबाद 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 प्रदीप भाई वेलकम प्रदीप भाई वेलकम मनु उठ पकड़े मनु बहुत पूरा आओ के काट लो चला बड़वा अंदर क्या खाना पकड़ रहा समस्या बोले गाँव को पड़े बुले दूर सर गाँव जो समस्या अच्छी से समस्या चलो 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 प्रदीप भाई जिंदाबाद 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 अमर भाई प्रदीप भाई जिंदाबाद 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 अमर भाई प्रदीप भाई जिंदाबाद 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 प्रदीप सेना जिंदाबाद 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 प्रदीप सेना जिंदाबाद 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 प्रदीप सेना जिंदाबाद बुढ़ी आसो ना बुढ़ी प्रदीप भाई वेलकम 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 प्रदीप भाई वेलकम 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 प्रदीप भाई वेलकम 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 प्रदीप सेना वेलकम प्रदीप बाबू आगे बढ़ो हम तुम्हारा साथ हैं प्रदीप बाबू आगे बढ़ो हम तुम्हारे साथ हैं
ଆଗକୁ ଯାବା ଯାଉନ ଆମେ ମୂଳ କଥାଟା କହିଦିଅ ମୂଳ କଥାଟା ମୁଁ କହୁଛି ବନ୍ଧଟା ଆପଣଙ୍କର ଯୋଉ ଅନୁଦାନ ହେଇଛି ସିଏ ସେତିକିରେ ରହିଗଲା କ'ଣ ଟିକେ ଖୁଡୁ ଖୁଡୁ କାମ କରିଦେଇକିରି ପଥୁଟାଣୁ ଗାଡ଼ି ଦେଇକିରି କ'ଣ ତା ଭିତରୁ ଇଏ ହେଲା ସେଇଟା ବନ୍ଧଟାକୁ ଉନ୍ନତି କରିବା ତାପରେ 2 ନମ୍ବର ଆଇଲା ଠାକୁରାଣୀ ମନ୍ଦିର ଉନ୍ନତି ହେବ ଠାକୁରାଣୀ ମନ୍ଦିର କ'ଣ କରିବା ଫାଟି ଯାଇଛି ପୁରା ଫାଟି ଯାଇଛି 70-80 ବର୍ଷ ଠାକୁରାଣୀ ମନ୍ଦିର କେତେ ଟଙ୍କା ଗୋଟେ ସାଧାରଣ ଭାବେ ଧାରଣା ଆମର ତ କାମ କରିବା ଲୋକ ବି ଅଛନ୍ତି ଆମେ ଜାଣିଥିବା ଆଇଡ଼ିଆ କେତେ ଟଙ୍କା ଏଭରେଜ ଖର୍ଚ୍ଚ ହେବ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଯେଉଁ ଧାରଣା ଦେଲେ 7 ଲକ୍ଷ ଇଏ ହେବ 2 ହେଲା ଠାକୁରାଣୀ ଆଉ ଏବେ କ'ଣ କହିବ କି ଏବେ ଆମେ ଏକାଥରକରେ ସବୁ କାମ ମହିଳା ସଂଘ ମହିଳା ନ କହିଲେ ତାଙ୍କ ରିସା ହେବେ ମହିଳା ମାନଙ୍କର ସଂଘର କଥା କହିଲେ ତାପରେ ଆଉ ବଳକା କହିଦିଅ ତମେ କହିଦିଅ ବହୁତ ଦିନ ହେଲା ଆଜ୍ଞା କହିଥିଲେ ଆମେ ମନ୍ଦିର ଭିତରେ ମନ୍ଦିର ସେମିତି ହେଇଛି ତିଆରି ହେଇଯାଇଛି ତମେ ଆସ ଆଉ ଟିକେ କାମ ରହିଯାଇଛି ସେଇଟା ଟିକେ ହେଇଗଲେ ମହିଳାମାନଙ୍କୁ ଏବେ ଗାଁର ବନ୍ଧ ଉନ୍ନତି ହବ ଆମର ବନ୍ଧର ଉନ୍ନତି ହବ ନେକ୍ସଟ ହେଲା ଆମର ଠାକୁର ମନ୍ଦିର କାମ ହବ ମା ଏବେ ମୋର ଯୋଉ ଟଙ୍କା ମୁଁ ଏବେ ସରକାର କଣ କହୁଛି ଆମର ଆମ ଗାଁରେ ତୁ ଅଛ ତମ ଗାଁରେ ଆଗେ ସରିଯାଉ ଆଗେ ସରିଗଲେ କଥା ହେବାନି 5 ମିନିଟ୍ ତମ କଥା କହ ନା ଛିଡ଼ିଗଲା 2 ମିନିଟ୍ ସୁରେନ୍ଦ୍ର 2 ମିନିଟ୍ ଟିକେ କହିନା ମାନେ ଗାଁ ଲୋକପତ୍ର ଦିନ ସାଥିଲ ମୁଁ କାମ କରୁଛି ମୁଁ ଏବେ କ'ଣ କହିଛି ଆପଣ ତମକୁ ଦିନେ ଦେଖିଛି ଆଉ ତମ ଘରେ ବି ଦିନେ ରମା ପାତ୍ର ବାଦ ବୁଲିଆ ଆମର ବହୁତ ସେ କେତେ ଦିନରେ ଦେଖା 2-3 ବର୍ଷ ପରେ ଦେଖା ଯେତେବେଳେ ସୂର୍ଯ୍ୟ ବାବୁନି ମଲା ଯେତେବେଳେ ବିଲ୍ଡିଂ ପଡ଼ି ମରିଲା ପରେ ସାରେ ଆସିଲେ ଆଉ ଆହୁରି ପିଲାରେ ମରିଲା ଆଉ ନାହିଁ ତାପରେ ଆଗେ ପୁରା ଲଙ୍ଗି ପଡ଼ିନା କି ପିଜେ ବି 200 ଟଙ୍କା ମୂଲ ମିସ୍ତ୍ରୀ ମୂଲ 12 ମହିଷରେ ପାଣିବାରେ କାମର ଉପଲ ପାଣି କେତେ ନା ଦେଖୁଛୁ ନା ଆଜ୍ଞା ମହିଷରେ ପାଣିରେ କପଡ଼ା ପାଣି ତୃତୀୟ ପାତ୍ର ଛାତ୍ରୀ ଦାସ ତୃତୀୟ ପାତ୍ର ଏମିତି ଆମେ କାମ କରୁଛୁ ଛାଡ଼େ ସେ କଥା ଏତେ ସମୟ ନାହିଁ ସବୁ ଗାଁ ଯିବେ ତ କ'ଣ ଶୁଣାଣି ଅଛି କହିଦେ ତମ ଘରରେ କେତେ ଦିନ ଆଜ୍ଞା ତ ଯଦି ନେଇ ଶୁଣ ସେତିକି ନା ଆଜ୍ଞା ମାନେ ମୋ ଡେଟ୍ ନେଇ ମୁଁ 3 ପ୍ରୋବ୍ଲେମଟା କ'ଣ ଆଜ୍ଞା ଆପଣ କୁହନ୍ତୁ ମତେ ଗୋଟେ ଦରକାର ମତେ ଘର ଦରକାର ଘର ନାହିଁ ଘର ମାଇଣ୍ଡ ଦେବନି 19 ବର୍ଷ ମରିଯାଇଛି 4ଟା ଝିଅ ଗାଁରେ ଆଜି ତୁମ ଗାଁର ପ୍ରୋଗ୍ରାମ ନଥିଲା ମୁଁ ଗାଁ ନାଇଡୁ ଆଜ୍ଞା ମନା କଲେ କାହିଁକି ସମସ୍ତେ ପଳେଇଲେ ମାନେ ମୂଳ କାମ ତମ ଗାଁ ଯିବେନି କରିବେ ହଁ ଯିବ କାନ୍ଦୁଛୁ କାହିଁକି ଗରୁଡ଼ି କରି କାନ୍ଦୁ ହଁ ତମ ଗାଁକୁ ଆଜି ଆସିବିଲେ ଭୁବନେଶ୍ୱର ଆଇଲି ତମ ଗାଁକୁ ଯିବା ପାଇଁ
ତୁ ତ ଗାଁରେ ପ୍ରୋଗ୍ରାମ ରଖିଲୁ ମତେ କହିଲୁ ମଳେ ସଂଗ୍ରହ କଣ କୁହ ଆଚ୍ଛା କଣ ହେଇଛି ତମ ଆଜି ଯାଇ ନାଉ ଘର ନାହିଁ ଘର ନାହିଁ কোন লোক କହିଦିଅ ଭାଇନା ଘର ଭାଇନା ଆପଣ କହିଦିଅନ୍ତୁ କହିଦିଅ ଘର କରି ଆଇଲେ କହିଦିଅ ଭାଇନା ଆମେ ଠାକୁରାଣୀ ମନ୍ଦିର କଥା ଗାଁ ଲୋକ ସମସ୍ତେ ଶୁଣୁଛନ୍ତି ଠାକୁରାଣୀ ମନ୍ଦିର ଭାଙ୍ଗି ଯାଇଛି ସତ ତ ତମେ ଯାଉଛ ନା ଯାଉଛ ପୂଜା କରିବା ଠାକୁରାଣୀ ମନ୍ଦିରଟା 1 ନମ୍ବର କରିବା ଉଚିତ ନା ଆଉ କଣ କରିବା ଉଚିତ 1 ନମ୍ବର କରିବା 1 নম্বর ঠাকুরানী মন্দির পরা মন্দির 1 নম্বর হ্যাঁ ଗାଁର ପୂଜା ତ ପ୍ରଥମେ ସେଇଠି ହଉଛି ନା ଆମେ ଗାଁର ଠାକୁରାଣୀ ମନ୍ଦିରକୁ ବର୍ତ୍ତମାନ ମୁଁ 5 ଲକ୍ଷ ଟଙ୍କା ଦେବି ଗାଁର ଯୋଉ ପଛ ରୋଡଟା ବାରି ରୋଡଟା ସେଟା କେତେ ଟଙ୍କା ଖର୍ଚ୍ଚ ହବ আমার সেপটে নাଳ নাই কি রোড নাই କେତେ ମିଟର କହୁନୁ 500 300 400 ମିଟର ଆମେ ଦିଟା ଫେଜରେ କଲେ ହବନି ଯଦି ପଇସା ଥିବ ମୁଁ 5 ଦେବି ନହେଲେ 3 ପ୍ରଥମେ ଆମେ ଆଉ ଥରେ ଦେବୁ ନା ଭାଇନା 5 ଦେବି আর সব মোহর আজ্ঞা কোন করিয়া সব মহঙ্গা ହଉ ଏଇଟା 5 ସେଇଟା 5 ଏ ଦିଟା ଆଜି ଥାଉ ଏ ଯୋଉ ବନ୍ଧ କାମ ଆଉ କଲ୍ୟାଣ ମଣ୍ଡପ କାମ ଆଉ ଆମର ଯୋଉ ସେଇଟା କରିଥିଲେ ଯୋଉ ଇଏଟା ନାମ ଯଜ୍ଞଟା ସେଇଟା ମାର୍ଚ୍ଚ ଏପ୍ରିଲ କି ମେ ଆଡୁ ପଇସା ଏ ଯୋଉ କାମ ଦିଟା ଏବେ ଯୋଉ ଇମିଡିଏଟ ଦେଲେ ମାସୁଟି ଲାଗେ ହେଲେ ଏବେ ଯୋଉ ମୁଁ ଦେଇଛି ଠାକୁରାଣୀ ମନ୍ଦିର ରାସ୍ତାକୁ ପଇସା ଦେଇଛି ସେଟା କାଟି ଦେଇକି ଗାଁର ପଛପଟେ କରିଦେଉଛି ବାଉଣ୍ଡ୍ରି ୱାଲ୍ ଠାକୁରାଣୀ ଦେଇଥିଲି ସେଟା କାଟି ଦେଇକି ମନ୍ଦିର ନିର୍ମାଣ ପାଇଁ ଦେଇଥିଲି ହେଲା ଆଜି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବଳକା କାମ କରିବା ଏଇ ଯୋଉ ଘର କଥା ଯୋଉଟା କହୁନ ମା ସେ ଦେଖ ସେ ଆମର କହିଲା ତା ନା କଣ ସୁରେନ୍ଦ୍ର ତମର ଯୋଉଟା ଅଛି ତମ ମାନେ ଯୋଉ ଯିଏ ଗାଁର ୱାର୍ଡ ମେମ୍ବର ଅଛନ୍ତି ତମେ ଘରର ଲିଷ୍ଟ ଦିଅ ଘର 2-3 ବର୍ଷ ହେଲା ମିଳିନି ପ୍ରାୟ ମିଳିନି ଏ ବର୍ଷ ଯୋଜନା କରି ଦେବେ ସର୍ବହରା କହୁଛୁ ତ ସର୍ବହରାଙ୍କର ଲିଷ୍ଟରେ ଯାହାର ଜାଗା ନାହିଁ ଘର ନାହିଁ ଗାଁ ବାସିନ୍ଦା ତାର ପ୍ରମାଣପତ୍ର ତ ଥିବ ସେ ପ୍ରମାଣପତ୍ର ଅନୁସାରେ ଦେ ତାପରେ ଲିଷ୍ଟଟା କରିବା 1 2 ହେଲା ଯାହାର ଜାଗା ଅଛି ଘର ହେଇପାରୁନି ନିୟମ ଅନୁଯାୟୀ ତାର 2 3 ହେଲା ଯୋଉ ଲୋକ 80 ବର୍ଷର ଉର୍ଦ୍ଧ୍ୱ ହେଇଯାଇଛି ତାକୁ ପେନସନରେ ପଇସା ଠିକ ମିଳୁନି 3 ଯାହାକୁ 70-80 ବର୍ଷ ହେଇଛି ପେନସନ ମିଳୁନି ତାକୁ 4 ଏମିତି ଲିଷ୍ଟ କରିଦିଆ ପଟ୍ଟା ଯାହାର ହେଇନି ତାର ଲିଷ୍ଟ କରିଦିଅ ଏ 5ଟା କାମ ମୁଁ କରିବି ତାକୁ ସିଷ୍ଟମେଟିକାଲି କାଗଜ ପତ୍ରରେ ୱାର୍ଡ ୱାଇଜ ଲୋକଙ୍କର ନାଁ ସହିତ ବୟସ ଅନୁଯାୟୀ ସମାନ ନିୟମ ଅନୁସାରେ ଦେଲେ ଏଇଟା କିଏ କରିପାରିବେ ନା ତୁ ଆୟ କରିପାରିବୁ ତୋ ହାତରେ କାମ ହବ ନିଶ୍ଚୟ କରିବା ନା ଅବିବାହିତ ଆମର ପିଲାଙ୍କ ବାହା ନ ତାଙ୍କ ପାଇଁ କରିବା ନା ନିଶ୍ଚୟ ହେଲେ ଏଇ ଯୋଉ ଜିନିଷଟା ନାଇଁ ଏଇଟା ମୁଁ ଜାଣିନି ତାର ସର୍ବହରା ହେଲେ ଜାଣିଥିଲି କିନ୍ତୁ ଯୋଉମାନେ ଯୁବତୀ ଆଉ ବିବାହ ହେଇ ପାରୁନାହାନ୍ତି ତାଙ୍କର କଥାଟା ଅଲଗା ଅଛି ସେ ବାହା ହେତ ତାଙ୍କ ଲିଷ୍ଟ ଅନୁସାରେ ଅବିବାହିତ ସର୍ବହରା ବେଲି କହିଲେ ତାର ଅଲଗା ହେଲା କୁଆଡେ ଗଲୁ ରେ ମହେଶ୍ୱର ବାବୁ କୁଆଡେ ଗଲେ ଆପଣ ଦିଶଣ ଅଦୃଶ୍ୟ ମାଡ଼ ନାଇଁ ଆଜି ଟିକେ ଅମୁଲ ନାଇଁ କିଛି ନାଇଁ ଏବେ ନାତିର ଇଏ ହଉଛି ତ ଆଜି ଟିକେ ବର୍ଷ ନାଇଁ ଭୁବନେଶ୍ୱର ଆଇବେ ଟିକେ ଅମୁଲ ଫମୁଲ ଆଣନ୍ତି ଦାନ୍ତ ବି ଛାଡ଼ିବାକୁ କୁଆଡେ ଭାଇନା ନାତିର ଆଜି ବର୍ଷ ଜୁଲିଆ ପୁରୀରେ କାମ କରୁଛି ଆଜ୍ଞା ଗାଁ ପିଲାଟା ଲୋଇଡର ଗାଁରେ ଯାଇ ବର ଛୁଆ ଟିକେ ଏଠି ଆଜି ହେଲା ତ
না উল্টে করো ঠিক আছে সুবিধা କେବେ ବାହାର ଭବାନୀ ସାତ ପରା ବହୁତ କହୁଛି ତ କହିଲି ତ ଗଲା ଆଉ କହୁଛି ତ ଗଲା अमरपुर विधायक प्रदीप भाई जिंदाबाद प्रदीप भाई जिंदाबाद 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 प्रदीप भाई जिंदाबाद ଜାମୁନି ମାଡ଼ କୁଆଡ଼େ ଆସିଲି ଦେଖିବାକୁ ଆଜ୍ଞା ଆପଣଙ୍କୁ ଦେଖିବାକୁ ସତ୍ୟନାରାୟଣପୁର ବହୁତ ଅନେଷ୍ଟ ଆଣିକି ଆପଣ ଆସିଛନ୍ତି ଶୁଣିଲୁ ଦେଖିବାକୁ ଆମର ଏରିଆକୁ ହଁ ମୁଁ ଜାଣିଛି ପାତ୍ରପୁର ସତ୍ୟନାରାୟଣ ମୁଁ ଜାଣିଛି ଆଜ୍ଞା ଏ ଦୁଇଟା ହେଉଛି ସମ୍ପର୍କ ଜାମୁନି ମଧ୍ୟ କୁଆଡ଼େ ଜାମୁଟା ଛଡ଼ା ସବୁ ତ ସମ୍ପର୍କ ଅଛି चलो बाबू चलो चलो ऊपर कैमरा रास्ता अच्छा एपड़े खराब ଅଛି सीधा जाबे पता है ले ओपन कैमरा ये अलीपुर विजुअल अप्लाई लानी फोटो आयो पड़े कौन से पड़े दिए कौन से पड़े दिए पड़े देने ऑलरेडी अलीपुर पड़े देने अलीपुर भिजु पड़े हाँ ଏବେ ପଳେଇ ସତ୍ୟନାରାୟଣପୁର ଗ୍ରାମରେ ଗାଁ ଲାଷ୍ଟ ଗାଁ ଲାଷ୍ଟ ଏରିଆ ପରେ ଯିବେ ସାମ୍ବାଦିକ ଭାଇ ସ୍ପିଡ୍ ନା ମାଉଛୁ ନା ବାଧ୍ୟନି ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ଲସ୍ ସାମ୍ବାଦିକ ବୁଝିଲେ ଓହୋ ଭାଇନାର ବକ୍ସିଂ ବୁଝିବା ଚଳକୁ ବର୍ଷ ପୁରା ଅନ୍ନ ମିଶ୍ର ଭାଇ ଅନ୍ନ ମିଶ୍ର ଓହୋ ଆଲୋକ ଭାଇ क्या ଆଲୋକ ଭାଇ ଭବାନୀ ଭାଇ ଭଗବାନ ଭାଇ ତାଙ୍କୁ ପଠେଇଦେଲେଣି ଅଲରେଡ଼ି ଆଲିପୁର ବିଜୁଳିଟା ଖାଲି ଏଇଠୁ ବିଜୁଳିଟା ଖାଲି ଥିଲା ହେଲା माइंड फिर दियो बा जाइए हां काम करिया सत्यनारायणपुर हिस्ट्री बदल न बदली बस बस है केतिया दरकार आगे हम भी हमरे संग होत तो हां हां और नेक्स्ट पे दो निश्चय प्रेसिडेंट छाड़ी है ये हम सेक्रेटरी मा संग प्रेसिडेंट ये 5 लाख तो दबा जो सुंग घर को दे दो या कोन ना सुंग ना दो जब होची जगह सुन दियो एटा देखाई दियो ना जगहटा ଏବେ 5 ଲକ୍ଷ ଟଙ୍କା ଠାକୁରାଣୀ ମନ୍ଦିର ତୁଳନା କରିବେନି ସକାଳୁ ଉଠିଲେ ପୁଣି ପୂଜା କରିବେ ପ୍ରଥମେ ଠାକୁରାଣୀ ମନ୍ଦିର କାମଟା 5 ଲକ୍ଷରେ ଦେଇକି ଆରମ୍ଭ କରିବା ଏ ରାସ୍ତା 5 ଲକ୍ଷ କରିବା 10 ଲକ୍ଷ ପ୍ରଥମେ ନେକ୍ସଟ ଫେଜ୍ରେ ତୁମର କଲ୍ୟାଣ ମଣ୍ଡପ ଅଛି ଯାହାର ବନ୍ଧୁଟା କଥା ଯୋଉଟା ଆଗରୁ ମୁଁ ଦେଇଥିଲି ଆଗରୁ କିଛି ପଇସା ଦେଇଥିଲି ସେଟା କାମ ହେଇନି
ତୃତୀୟରେ ରହିଲା ତୁମର ସଂଘ ଘର। ଏ ଯେଉଁ ସଂଘ ଘରକୁ ମୋତେ 2023 ଫେବୃଆରୀ ମାର୍ଚ୍ଚ ପରେ ମନେ ପକେଇ ତୁମ ଯୁଆଡ଼େ ହେଲେ ପଇସା ଆଣିବେ। আর সে নাম মণ্ডপটা সমস্ত কହୁଛନ୍ତି ଏତେ ପଇସା ବାହାରିଛି ଅରିଜିନାଲ। ଆମର ରାଇସନ କାର୍ଡ ଦେଇନାହାନ୍ତି ଆଜ୍ଞା। ରାଇସନ କାର୍ଡ ଆମ ଗାଁରେ କେତେ ଲୋକର ହେଇନି। ରାଇସନ କାର୍ଡଟା କ'ଣ ପାଇଁ ଦିଆଯାଉନି ଆଜ୍ଞା? ଆଜି ସବୁ ଛିଡ଼େଇ ଦେବୁ। ନାଇଁ ନାଇଁ ଆଜ୍ଞା ଦେଖ, ରାଇସନ କାର୍ଡ ପାଇଁ ବୋଲି ହେଲ୍ଥ କାର୍ଡଟା ବି ଆମକୁ ମିଳିଲାନି। ଆମେ କ'ଣ ଦେଇକି ନାଇଁ ସରପଞ୍ଚ କ'ଣ ବୁଝୁନାହାନ୍ତି ତ କାହିଁ କିଛି। ଆରେ ସରପଞ୍ଚ ଗୋଟେ ସରପଞ୍ଚ ପଳେଇଲେ ବୁଝିଲ, ରାଇସନ କାର୍ଡ ପାଇଁ ବୋଲି ଆମ ପିଲାମାନଙ୍କ ପାଇଁ ଜଏନ୍ କଲେ ଆମ ରାଇସନ କାର୍ଡଟାକୁ ପଚାରୁଛନ୍ତି। ଏବେ ନାଇଁ ନାଇଁ ଆପଣ ପାଟିରୁ କିଛି ଶୁଣିଥିଲେ ସରପଞ୍ଚ ଆୟତରେ ତ କହିବୁ ନା। କଥାଟା ଏବେ ଯାହା ଯାହାର ରେସନ କାର୍ଡ ହେଇନି ତାର ଲିଷ୍ଟଟା ଦେ। ତାଙ୍କର ଯୋଉ ଯୋଗ୍ୟ ଅଛନ୍ତି ଗାଁର ମୁଖ୍ୟ ଲୋକ ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇଦେବେ। ୱାର୍ଡ ମେମ୍ବର ହଁ ଆଡେ କକା କରିବ ବା ସିଏ ତ କକା କରିବ ବୁଝିଲ। ତ ମୋର କ୍ଲୋଜ୍ ଫ୍ରେଣ୍ଡ ଆଜ୍ଞା ମାତ୍ର କଏଟା କହିବି ଆଡେ ହେଲେ ଟିକେ ରାସ୍ତା କୁଆଡ଼େ କୁଆଡ଼େ ତ ପଳେଇବ ସିଆଡ଼େ ଆଉ ସବୁ ହବ ବୋଲି ପଳେଇବ। ଏବେ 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 5 ଦେଇ ଦେଇଛି। ଏବେ ବାଙ୍କେଶ୍ୱରୀ ମନ୍ଦିର ଯିବି, ଅପେକ୍ଷା କରିଦେବି। ଦିଗ ପଣ୍ଡିତ ଯିବି ସାରିକିରି ବରହମପୁର ଆଉ ଗୋଟେ ପ୍ରୋଗ୍ରାମ ଅଛି। ଆଜି ଯେତିକି ହେଇଥାଉ ଆର ମାସରେ ଟଙ୍କାଟା ଆଇଲେ ଯୋଉ ସୁବୁଟା ଦେବା ସେଇଦିନ ଭଲ ଜଳିଖିଆ ଖାଇକିରି ବସିବା କଥା ମାନେ ବିରୋଧ କଲେ ବି ମୁଁ ଦୁଃଖ କରୁନି। ମୁଁ ମାଇଣ୍ଡ ଫ୍ରି ଲୋକ, ବିନ୍ଦାସ ପାର୍ଟି କରେ। ଗାଡ଼ି କୁଆଡ଼େ ଗଲା ରେ? ମାଇଣ୍ଡ ଫ୍ରି ବାକି ଫୁଲ ସପୋଜ ଭଲରେ ମାଇଣ୍ଡ ଫ୍ରି କରେ। ଆଉ ଏଇଟା ଆମର ଏମାନେ ଆସୁଛି ତୁମେ କାଁ ଦାରୁ ଏ କଥା ଆମକୁ କହିନି ଆଜ୍ଞା। ତାପରେ ଆମ ଝଗଡ଼ା ହେଲେ ଯଦି ଆମର ଗୋଟେ ସାର୍ ଆସୁଛି ଆମର ଗୋଟେ ନ୍ୟାୟ ଗୋଟେ ପଞ୍ଚାୟତର ଗୋଟେ ଏମ ଏଲ୍ ଗୋଟେ ଅଛି ସରପଞ୍ଚ ଅଛି ସରପଞ୍ଚ ଆମେ ମାନିଲୁ ତମ ପାଇଁ ମୁଁ ହେଲା ଟୋପଲା ପିନ୍ଧି ବୁଲୁଛି ଆଜ୍ଞା। ସୁରେନ୍ଦ୍ର ମାଇଣ୍ଡ ଫ୍ରି କ'ଣ ମାଇଣ୍ଡ ଫ୍ରି ଗାଁକୁ ଯିବା, ତୋ ଗାଁକୁ ଆଉଥରେ ଯିବା। ତୁ ଯୋଉ ଦିନ ପ୍ରୋଗ୍ରାମ କରିବୁ ଯିବା। କହିବା କଥା ନାହିଁ କିଏ ମତ ଏବେ ଯାଇଥିଲୁ ସେଦିନ ରାତିରେ ଆମେ 10 ବେଳେ ଯାଇଥିଲୁ। ତମେ ନଥିଲ ସେଦିନ ଆମେ 10 ମିନିଟ୍ ଯାଇଥିଲୁ କହିବା ପାଇଁ।
ଆଉ କିଛି ଖଡ଼ା ସିଝେଇ କରିବି ମୋ ହାତରେ ସେତିକି ମାତ୍ର କଥା ହେଲା ବସିଲେ ଡିସ୍କସନ୍ କରିବା ମିଶିକିରି ଲେଟ୍ ହେଇଛି ମୁଁ ସ୍ଲୋ ରହିଛି କିଛି ଅସୁବିଧା ନାହିଁ ସାଙ୍ଗେ ସାଙ୍ଗେ ପହଲାଣି ତମ ନ୍ୟୁଜ୍ଟା ପ୍ରଦୀପ ପାଣି ଡକ୍ଟର ପ୍ରଦୀପ ପାଣି ଆସିଥିଲେ ସେଟା ଇଏ ଓପନ୍ କ୍ୟାମେରା ଆସିଲା सामान